ମୁଁ ଜାଣି ବହୁତ ଖୁସି ହେଲି ଯେଉଁଟାକି ଆମର ଭାରତ ଯେଉଁ ରାଷ୍ଟ୍ର ଯେଉଁଟା ଆମର ମିନି ମାରାଥନ୍ ଯେଉଁଟାକି 54 ସହରରେ ଆୟୋଜିତ କରାଯାଉଛି, ତା ଛଡ଼ା ଆମର ଏଇ 54 ସହର ମଧ୍ୟରେ ଆମର ଭୁବନେଶ୍ୱର ଯେଉଁଟାକି ନାଲକୋ ଗୋଟେ ସଂସ୍ଥା ଯେ ତାଙ୍କୁ ଏଇଟା ଗୁରୁ ଦାୟିତ୍ୱ ଦିଆହେଇଛି ଆଉ ଏ ମିନି ମାରାଥନ୍ କରିବା ପାଇଁ। ମୁଁ ପ୍ରଥମେ ଜାଣି ବହୁତ ଖୁସି ହେଲି କାରଣ ନାଲକୋର ମୁଁ ଜଣେ ଏମ୍ପ୍ଲୟ, ମୁଁ ଅଲମ୍ପିକ୍ ପ୍ଲେୟାର ହିସାବରେ ମୁଁ ନାଲକୋରେ ବହୁତ ଗର୍ବିତ, ମୁଁ ଜଣେ କର୍ମଚାରୀ ଏମ୍ପ୍ଲୟ ଭାବେ। ଆଉ ଏଇଟା ଆମ ନାଲକୋ ଗୋଟେ ଏମିତି ଗୋଟେ ସଂସ୍ଥା ଯେ ସେ ସମସ୍ତଙ୍କୁ ଏଥିରେ ଏଇଟା ଗୋଟେ ସଂସ୍ଥା ଭିତରେ ସାମିଲ ହେବ ଆମେ ଠିକ୍ ମନେ କଲୁନି, ଆମେ ସମସ୍ତ ସଂସ୍ଥା 42 ସଂସ୍ଥାକୁ ଆମେ ସାମିଲ କରିଲୁ। ଆଉ ଯେଉଁଟାକି ପାଟ୍ରିଓଟିଜିମ୍ ଉଦ୍ଦେଶ୍ୟରେ ଏଇଟା ହେଉଛି ଦେଶଭକ୍ତି ଉଦ୍ଦେଶ୍ୟ, ସମସ୍ତେ ଏତେ ସାମିଲ ହୁଅନ୍ତୁ, ସମସ୍ତେ ଗୁରୁଦାୟିତ୍ୱ ଜାଣନ୍ତୁ ଯେ ଆମ ଦେଶ ପାଇଁ ଆମେ ଦୌଡ଼ିବା। ଆଉ ନିଶ୍ଚିତ ଭାବେ ଏଇଟା ଆମ ଗର୍ବର ବିଷୟ ଯେଉଁଟାକି ଆମେ ନାଲକୋ ଏଇଟା ଅର୍ଗାନାଇଜ୍ କରିକି ସମସ୍ତଙ୍କୁ ସାମିଲ କରିପାରୁଛୁ, ଏଇଟା ଓଡ଼ିଶା ପାଇଁ ବହୁତ ଗର୍ବ, ଆମ ନାଲକୋ ପାଇଁ ବହୁତ ଗର୍ବ ଅଛି।